ଆଜ୍ଞା, ମୁଇଁ ଯୋଗମାୟା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ମୁଇଁ ରାୟଗଡ଼ ଛତିଶଗଡ଼ର ବୋହୁ ଆଉ 18 ଗଡ଼କନ୍ଦା ଘରର ଅଛି। ଆପଣମାନେ ଭାବୁଥିବେ ଛତିଶଗଡ଼ ତ ଶୁଣିଛୁ, ହେଲେ 18 ଗଡ଼କନ୍ଦା ଘରଟା ପହେଲା କରି ଶୁଣିଛୁ। ତ ମୁଇଁ ଆପଣମାନଙ୍କୁ ଜଣେଇ ଦେବାର୍କେ ଚାହୁଁଛେ ଯେ ବରଗଡ଼ ଜିଲ୍ଲା ସହେଲା ଥାନା ଅଧୀନେ ଗୋଟେ ଜୁଲଜୁଲିଆ ପୁଅ ଲେଖେ ଛୋଟଟେ ସୁରୁଟେ ହେଲେ ଉଜ୍ଜଳ ଗାଁଟି ହେଉଛି କନ୍ଦା। ଆଉ ସେ ଗାଁର ମୁଁ ଝିଏ, ଆଉ ମୁଇଁ ରାୟଗଡ଼କେ ବିହା ହେଇକରି ଆସିଛେ। ରାୟଗଡ଼ଟା ମୋର ଶାଶୁ ଘରେ। ତ ଗୋଟେ ଷ୍ଟେଟ୍ ନୁ ଆଉ ଗୋଟେ ଷ୍ଟେଟ୍କେ ଯେତେବେଳେ ଆମେ ଯାଏସୁଁ, ଆମର ଖାନ ପାନ ରେହେନ ସେହେନ ଚାଲ ଚଲନ ଭିତରେ ବହୁତ କିଛି ପରିବର୍ତ୍ତନ ଆସି, ଆଉ ସେ ପରିବର୍ତ୍ତନକେ କେନ୍ତି କରି ଆଡ଼ଜଷ୍ଟ କରିବାର ଲାଗି ପଡ଼୍ସି ସେଟା ମୁଇଁ ଆପଣମାନଙ୍କୁ ମୋର ବ୍ଲଗ୍ ଜରିଆରେ ବତାମି। ଆଉ ବି ମୋର ଦ୍ୱାରା ଲିଖିତ କେତେ କବିତା ସାୟରୀ ଆଉ ଛୋଟ ଛୋଟ କଥାନିମାନେ ଅଛେ, ଆଉ ତାର୍ ସାଙ୍ଗେ କିଛି ସ୍ପୋର୍ଟସ୍ ଉପରେ ଖେଲକୁଦ ଉପରେ କିଛି ଚର୍ଚ୍ଚା କର୍ମା। ଆଉ ବି ମୋର ଚେଷ୍ଟା ରହିବା କି ଆପଣମାନଙ୍କୁ କିଛି ନୂଆ ଦେଇପାରମି। ଆଉ ଯେହେତୁ ମୁଇଁ ପୋଷଲମାଟିର ଝିଏ, ତ ଆପଣମାନଙ୍କର ସହଯୋଗ ଆପଣମାନଙ୍କର ଆଶୀର୍ବାଦ ବିନା ମୁଇଁ ଆଗ୍କେ ପଢ଼ି ନା ପାରେ। ତ ସେଥିର ଲାଗି ବୋଲିକରି ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ମୋତେ ସପୋର୍ଟ କରୁନ୍। ଜୟ କୋଶଲ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।